ଭାଇ, ସତ କଥା ହେଉଛି କ'ଣ, ଜୀବନରେ ଆମକୁ ସବୁବେଳେ ପାଇଁ ଡରେଇ ଧମକେଇକି ରଖାଯାଇଛି। କାହିଁକି ମୁଁ ଏଇଟା କହିଛି, ଆପଣ ଦେଖିପାରୁଥିବେ, ଛୁଆବେଳେ ଘର ପାଖରେ ଆମେ ଯେତେବେଳେ ଛୋଟିଆ ଛୋଟିଆ ଛୁଆ ଥିବେ, ସେତେବେଳେ ଟାଇମ୍ରେ ବାପ ମା ନାଁ କହିକି, ହେଇ ବାପା ଆଇଲା ତ ବାପା ଆଇଲା, ବୁଝିଲେ କି, ଏଇଭଳିଆ କହିକି ଡରାନ୍ତି। ତାପରେ ଟିକେ ଯେତେବେଳେ ବଡ଼ ହେଲେ ଆମେ ଖେଳ କେଉଁଠି ଅଙ୍ଗନବାଡ଼ି କି ସ୍କୁଲ ଯାଆନ୍ତି, ସେଠି ସ୍କୁଲଟାରେ ବି ସେଟା ସେଠି ଡରେଇକି, ସାର୍ ଆଇଲେ କି କିଏ ଆଇଲେ, ବୁଝିଲ, ସେଠି ପୁଣି ଡରେ। ଯଦି ଆମେ ପୁଣି ସେ ସ୍କୁଲ ଛାଡ଼ିକି ପୁଣି କେଉଁଠି କଲେଜ ଆସିଲେ, କଲେଜରେ ବି ସେଇଭଳିଆ ଅବସ୍ଥା। ତ ଯଦି ଆମେ ପୁଣି ସେ କାମ ଛାଡ଼ିକି, ମାନେ ଯେତିକି ସବୁ ପଢ଼ାପଢ଼ି ସବୁ ସାରିକି ଯଦି ଆମେ ଆସିଲେ, ଆମେ କେଉଁଠି ଗୋଟେ କମ୍ପାନୀରେ କାମ କରିବା କି କେଉଁ ଜାଗାରେ ଗୋଟେ କାମ କରିବା, ସେଠି ବି ଶଳା ସେଇଭଳିଆ। କ'ଣ ହେଇଛି ନା, ଥବେ ଥିବ ଥିବ କାମ ଚାଲିଥିବ, ଆଉ କିଛି ଟିକେ ଯଦି କେଉଁଠି ବୁଲାବୁଲି করতে ବାହାରିଗଲ, କିଏ ଗୋଟେ ପଳେଇ ଆସିବ, ହେଇ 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 ଆଇଲା ଆଇଲା, ମ୍ୟାନେଜର ଆଇଲା କି ଖେଳ ସୁପରଭାଇଜର ଆଇଲା କି। ଶଳା ଆମର ସୁପରଭାଇଜର ମ୍ୟାନେଜର କହିଲେ, ସିଏ ଶଳା ସୁପରଭାଇଜର ମ୍ୟାନେଜର, ଯଦି ତୁ ତାଙ୍କ ସାମ୍ନାରେ କିଛି ଗଲତି କରିଦେବୁ, ସିଏ ଭାରି ପଡ଼ିବ, ନା ନା ମାଲିକ ମାଲିକ। ଶଳା କେତେ ଡରେଇ ଡରେଇକି ଜୀବନ ରଖିଏ, ମାନେ ମଥା ଖରାପ ହେଉଛି ଆଙ୍କର ସବୁ, ମାନେ ଡରେଇକି ଧମକେଇଲା ବେଳକୁ। ଛୁଆଟି ମୁଣ୍ଡ ଆମେ ସେଇଭଳିଆ ହେଇ ହେଇକି ଆସି ବଢ଼ି ହେଇଛୁ। ସେ ବଡ଼ ହେଲା ପରେ ବି ଶଳା ଆମର ସେଇ ଅବସ୍ଥା। କ'ଣ କରିବ ମଣିଷ ଏଠି? ଭାରି ଟେନସନ୍, ଭାରି ଟେନସନ୍।